ରାଜ୍ୟରେ ବଢିଲା ଶୀତ 15 ଡିଗ୍ରୀ ତଳେ। 22 ସହର ଦାରିଙ୍ଗିବାଡିରେ ଓ କେନ୍ଦୁଝରରେ ସବୁଠୁ ଥଣ୍ଡାତ। ଭୁବନେଶ୍ୱର 11 ବାଇ 12 ରାଜ୍ୟରେ ପାରଦ ତଳମୁହାଁ ହୋଇଛି। ବିଳମ୍ବରେ ହେଉ ପଛେ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ଦାରିଙ୍ଗିବାଡି ଓ କେନ୍ଦୁଝର ସବୁଠୁ ଥଣ୍ଡା ସ୍ଥାନ। ଏହି ଦୁଇ ସ୍ଥାନରେ 10 ଡିଗ୍ରୀ ତଳେ ରହିଛି ତାପମାତ୍ରା। କେନ୍ଦୁଝରରେ ରାତି ତାପମାତ୍ରା 9.4 ଡିଗ୍ରୀ ଓ ଦାରିଙ୍ଗିବାଡିରେ 9.5 ଡିଗ୍ରୀ। ଲୁହା ପାଇପର 13 ଫୁଟ ଭିତରେ ଖୋସି ରହିଥିଲା ଶିଶୁ। ଏମିତି ବୋରବେଲରୁ ଉଦ୍ଧାର କଲେ ରେସ୍କ୍ୟୁ ଟିମ୍ର 8 ଘଣ୍ଟାର ନନ୍‌ଷ୍ଟପ୍ ଅପରେସନ। ବୋରୱେଲରୁ ଜିତିଲା ଜୀବନ, ସୁରକ୍ଷିତ ଉଦ୍ଧାର ହେଲା ଶିଶୁ କନ୍ୟା। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିକଟ ଲାରିପାଲିରେ ବୋରୱେଲରେ ପଡ଼ିଥିବା ଶିଶୁକୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ପରେ ତାକୁ ଆମ୍ବୁଲାନ୍ସରେ ବୁର୍ଲା ହସ୍ପିଟାଲ ନିଆଯାଇ ଚିକିତ୍ସା କରାଯାଉଛି। ଶିଶୁଟିକୁ ଉଦ୍ଧାର କରାଯିବା ପରେ ଚାରିଆଡେ ଖୁସିର ଲହରୀ ଖେଳି ଯାଇଛି। 24 ଘଣ୍ଟାରେ ବଡ଼ ଲଘୁଚାପ। ଏହି ସବୁ ଅଞ୍ଚଳ ପ୍ରବଳରୁ ଅତି ପ୍ରବଳ ବର୍ଷାର ସାମୁଦ୍ରିକ ଝଡ଼ ମେଘଜାନ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ତାଣ୍ଡବ ରଚିଥିଲା। ବର୍ତ୍ତମାନ ବି କିଛି ସ୍ଥାନରେ ସ୍ଥିତି ସ୍ୱାଭାବିକ ହୋଇନାହିଁ। ରେସ୍କ୍ୟୁ ଅପରେସନ ଏବେ ବି ଜାରି ରହିଛି। ସ୍ଥଳଭାଗ ଛୁଇଁବା ପରେ ତାଣ୍ଡବ ରଚିଥିଲା ବାତ୍ୟା ମିଗଜାନ। ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଉ ଏକ ଲଘୁଚାପ ଆସୁଥିବା ନେଇ ଚେତାବନୀ ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ ଜାରି ସୂଚନା ଅନୁଯାୟୀ ଆରବ ସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ମାଳଦ୍ୱୀପ ପାଖାପାଖି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ଦକ୍ଷିଣ ଭାରତର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ କିଛି ସ୍ଥାନରେ କାଳବୈଶାଖୀ ହେବା ନେଇ ବି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପିଏମ୍ କିଷାନ ଯୋଜନା ଏକ 6ଟି ଇନଷ୍ଟଲମେଣ୍ଟ। ଦେଶର ଅଧିକାଂଶ କୃଷକ ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି। ଏହି ଯୋଜନା ଅଧୀନରେ ଅଧିକାଂଶ କୃଷକ ଚଳିତ ବର୍ଷ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏ-ବ୍ଲକ ଏବଂ ଏନ୍‌ପିସିଆଇ ସହିତ ଯୋଡ଼ି ନାହାନ୍ତି। ଏହି କାରଣରୁ ସେ ଭବିଷ୍ୟତରେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହୋଇପାରନ୍ତି।